ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ଆମେରିକୀୟ ପାଣିପାଗ ସଂସ୍ଥା ଯାହାକି ଆକଳନ କରୁଛି ଦକ୍ଷିଣ ଚୀନ ସାଗରରେ ଏକ ବାତ୍ୟା ସୃଷ୍ଟି ହେବା ନେଇ, ଯାହାକି ପରବର୍ତ୍ତୀ ସମୟରେ ଏହାର ଖଣ୍ଡ ବିଖଣ୍ଡିତ ହୋଇ ଭାରତ ଆଡ଼କୁ ମୁହାଁଇବ, ଏନେଇ ଓଡ଼ିଶା ଉପରେ ପ୍ରଭାବ କ'ଣ ରହିବ, ତା ସହିତ ପୁଣି ସୃଷ୍ଟି ହେଲା ଆଉ ଏକ ଲଘୁଚାପ ଯାହାକି ପରବର୍ତ୍ତୀ ସମୟରେ ଓଡ଼ିଶା ମୁହାଁଇବ ବୋଲି ଆକଳନ କରୁଛି ଭାରତ ପାଣିପାଗ ସଂସ୍ଥା। ତେବେ ଓଡ଼ିଶାରେ କେବେଠୁ କ'ଣ ବର୍ଷା ଆରମ୍ଭ ହୋଇଯିବ ଏବଂ କେଉଁ କେଉଁ ଜିଲ୍ଲା ଏନେଇ ସତର୍କ ରହିବ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। କେବଳ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆଗାମୀ 4 ଦିନ ଯାଏଁ ଏହାର ପ୍ରଭାବ ରହିବ। ଏହା ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗର ସହିତ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଖଣ୍ଡ ଖଣ୍ଡ ମେଘ ଘନୀଭୂତ ହେବ। ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲୁକାର ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଯାହାକି ଆମେରିକାର ପାଣିପାଗ ସଂସ୍ଥା ଆକୁବେଦରର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ ରହିଛି, ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଏକ ଦୁର୍ବଳ ଲଘୁଚାପ ସୃଷ୍ଟି ହେବ। ତେବେ ଏହାର ଯାହାକି ପ୍ରଭାବହୀନ ରହିବ, ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ନେଇ ଯାହାକି ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଯାହାକି ଗଞ୍ଜାମ ଗଜପତି ରାୟଗଡ଼ା ମାଲକାନଗିରି କୋରାପୁଟ କନ୍ଧମାଳ ଏହିସବୁ ଜିଲ୍ଲା ଗୁଡ଼ିକ ଅତି ପ୍ରବଳ ବର୍ଷା ହେବା ନେଇ ଯାହାକି ସମ୍ଭାବନା କରିଛନ୍ତି ଜାସନ ନିକୋଲ୍ସ, ତେବେ ବର୍ତ୍ତମାନ ଏହାର କିଛି ସଠିକ ଆକଳନ କରିନାହାନ୍ତି। ଅନ୍ୟପଟେ ଡିସେମ୍ବର 5 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତା ପୂର୍ବରୁ ଆସନ୍ତା ସପ୍ତାହରେ ଦକ୍ଷିଣ ଚାଇନା ସାଗରରେ ଏକ ଡିପ୍ରେସନ୍ କିମ୍ବା ସାମୁଦ୍ରିକ ଝଡ଼ ସୃଷ୍ଟି ହେବ। ସମ୍ଭାବ୍ୟ ବାତ୍ୟାର ଅବଶିଷ୍ଟାଂଶ ଡିସେମ୍ବର 3 କିମ୍ବା 4 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ଆକାରରେ ପ୍ରବେଶ କରିବ। ପରବର୍ତ୍ତୀ ସମୟରେ ଏହାର ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବା ସହିତ ବଙ୍ଗୋପସାଗର ଆଡ଼କୁ ବଢ଼ିବ ବୋଲି ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ କରୁଛନ୍ତି, କିନ୍ତୁ ଏନେଇ ଭାରତ ପାଣିପାଗ ବିଭାଗ ଏଭଳି କିଛି ଆକଳନ କରିନାହିଁ। ତେବେ ପରବର୍ତ୍ତୀ ସମୟରେ ଲଘୁଚାପକୁ ନେଇ ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ଏହାର ଗତିପଥ ଘନୀଭୂତ ପ୍ରକ୍ରିୟା ଓଡ଼ିଶା ପୂର୍ବକୁ କ'ଣ ରହିବ, ତା ଛଡ଼ା ଆପଣମାନଙ୍କର ପର୍ଟିକୁଲାର ଜିଲ୍ଲା ଗୁଡ଼ିକରେ ଆସୁଥିବା ବନ୍ୟା ବାତ୍ୟା ବର୍ଷାକୁ ନେଇ ସଠିକ୍ ଖବର ଯାହାକି ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଗୋଟିଏ ଗୋଟିଏ ଲାଇକ୍ କରି ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅପଡେଟ୍ କରନ୍ତୁ।